ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଇନା ଓ ପାକିସ୍ତାନ ମିଶି ଭାରତର ସବୁ ଜାଗା ନେଇଯିବେ, ଏମିତି କିଛି ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୟାନ ଦେଇସାରିଲା ପରେ ବହୁତ ଜୋରେ ଫସିଛନ୍ତି। ଆସନ୍ତୁ ଆମେ କ'ଣ ଖବର ରହିଛି ଡିଟେଲ୍ସ ଭିଡ଼ିଓ ଭିତରକୁ ଯିବା ଆଉ ଜାଣିବା। ଭାରତର ଜାଗା ପାକିସ୍ତାନ ଓ ଚାଇନା ମିଶି ନେଇଯିବେ, ଏମିତି ଏକ ବୟାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ କାଶ୍ମୀରରେ ରହିଛନ୍ତି ଫାରୁକ ଅବଦୁଲ୍ଲା। ସେ ଏକ ବିବାଦୀୟ ବୟାନ ଦେଇକି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସେ ବହୁତ କିଛି ମାନେ ଆଗକୁ କଥା କହିଛନ୍ତି, କାରଣ ସେ କହିଛନ୍ତି ଜାମ୍ମୁ କାଶ୍ମୀରରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଭାରତୀୟ ବୋଲି ନିଜକୁ ଭାବନ୍ତି ନାହିଁ। ସେ କହିଛନ୍ତି ମଧ୍ୟ ଆହୁରି ସେମାନେ ଭାରତୀୟ ଭାବନ୍ତି ନାହିଁ ଆଉ ସେମାନେ ଭାରତୀୟ ହେବାକୁ ମଧ୍ୟ ଚାହାନ୍ତି ନାହିଁ। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଥିବା ଲୋକମାନେ ଚାହୁଁଛନ୍ତି ଯେ ଚାଇନା ସେମାନଙ୍କୁ ଶାସନ କରୁ ଆଉ ପାକିସ୍ତାନ ମଧ୍ୟ ସେମାନଙ୍କୁ ଶାସନ କରୁ। ଚାଇନା ଆଉ ପାକିସ୍ତାନ ମିଶି ହିଁ ଜାଗା ନେଇଯିବେ, ଭାରତର ଅଧା ଜାଗା ନେଇସାରିଲେଣି ବୋଲି ସେ ଅଲରେଡ଼ି ମଧ୍ୟ କହିସାରିଛନ୍ତି। ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ କଥା କହିବି, ଜାମ୍ମୁ କାଶ୍ମୀରର ଗୋଟିଏ ବି ଲୋକ ସେ ଚାହାନ୍ତିନି ଭାରତୀୟ ହେବାକୁ, କାରଣ କେବଳ ଫୋର୍ସଫୁଲି ସେମାନେ ରହିଛନ୍ତି। ଅବଦୁଲ୍ଲା ଆହୁରି ମଧ୍ୟ କହିଛନ୍ତି ଯାହା ସେଠାରେ ଯାଇ ସମସ୍ତଙ୍କୁ ପଚାର କଥାବାର୍ତ୍ତା କର, ସେମାନେ ନିଜକୁ ଭାରତୀୟ କିମ୍ବା ପାକିସ୍ତାନୀ ଭାବନ୍ତି ନାହିଁ। ଯେତେବେଳେ ଧାରା 370 ଅପସାରଣ ହୋଇଥିଲା ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ସେ କହିଛନ୍ତି, କାରଣ ଯେଉଁ ଲୋକମାନେ ସେଠାରେ ବିଭାଜନ ସମୟରେ ଥିଲେ ସେମାନେ ପାକିସ୍ତାନ ଯିବାର ଥିଲା, କିନ୍ତୁ ସେମାନେ ସେତେବେଳେ ମୋଦିଙ୍କ ଭାରତ ନୁହେଁ ବରଂ ଗାନ୍ଧୀଙ୍କ ଭାରତକୁ ବାଛିଥିଲେ। ଆହୁରି ମଧ୍ୟ ସେ କହିଛନ୍ତି ଜାମ୍ମୁ କାଶ୍ମୀରରେ ଯେଉଁ ମାନେ ରହିଛନ୍ତି ଭାରତୀୟମାନେ ତ ସେମାନେ ତ କେବେ ଚାହୁଁନାହାନ୍ତି, ତା ସହିତ ଚାଇନା ଗୋଟିଏ ବର୍ଷରୁ ଭାରତ ଆଡ଼କୁ ଅଲରେଡ଼ି ମାଡ଼ି ସାରିଲାଣି। ପାକିସ୍ତାନ ବି ସେଇଆ, ପାକିସ୍ତାନର ସେମ୍ କଥା ସେ କହିଛନ୍ତି। ଯଦି ଆପଣ କୌଣସି କାଶ୍ମୀରବାସୀକୁ ପଚାରନ୍ତି ତେବେ ଆପଣ ଜାଣିବେ ଯେ ସେମାନେ ମଧ୍ୟ ସେଇଆ ଚାହୁଁଛନ୍ତି ଯାହା ଚୀନ ଭାରତ ଆଡ଼କୁ ଆସୁ ବୋଲି। ଯେତେବେଳେ ବି ସେମାନେ ଜାଣିଛନ୍ତି ଯେ ଚାଇନା ମୁସଲମାନଙ୍କ ସହିତ କ'ଣ କରିଥାଏ, କେନ୍ଦ୍ରକୁ ଟାର୍ଗେଟ୍ କରି ହିଁ ଫାରୁକ ଅବଦୁଲ୍ଲା ଏମିତି କିଛି ବୟାନ ରଖିଛନ୍ତି ବୋଲି କୁହାଯାଉଛି। ତେଣୁ ଏଭଳି ଏକ ବୟାନ ରଖି ବହୁତ ଚର୍ଚ୍ଚାକୁ ଆସିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଜାମ୍ମୁ କାଶ୍ମୀରରେ କଥା କହିବା। ତ ନିଶ୍ଚିତ ଭାବରେ ଆମେ କହିପାରିବା ସେ କେତେ ଦୂର ଠିକ୍ କହୁଛନ୍ତି ଭୁଲ କହୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।